ଛୋଟବେଳୁ ମୁଁ ଗୋଟେ କଥା ଶୁଣି ଆସିଛି ବାପାଙ୍କ ମୁହଁରୁ। ସବୁବେଳେ ସେ କହନ୍ତି, ପିତା ଖାଇଲେ ହେବୁ ଜଗତ ଜିତା। କିନ୍ତୁ ପିତାଟା ମୋର ଟିକେ ନାପସନ୍ଦ। ମୁଁ ଯଦି ପାଟିରେ ପିତା ପଶିଗଲା ମୁଁ ଜମା କିଛି ବି ଆଉ ଖାଇବି। ମୋର ଗୋଟେ ବ୍ୟାଡ୍ ହାବିଟ୍। ପିତା ସତରେ ଯଦି ଟିକେ ବି ମୋ ପାଟିରେ ପଶିଗଲା ତ ମୁଁ ଆଉ ଜମା କିଛି ବି ଖାଇପାରିବିନି। ତ ସେଥିପାଇଁ ପିତା ମୋର ନାପସନ୍ଦ ଥିଲା। ତ ବାପା ସବୁବେଳେ ସେଇଟା କହିବେ, ପିତା ଖାଇଲେ ହେବୁ ଜଗତ ଜିତା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେଇ ପିତା ଏବେ ଟିକେ ଟିକେ ଅଭ୍ୟାସ କଲେଣି, ଖାଉଛି ପଖାଳ ସାଙ୍ଗରେ ମଝିରେ ପୁରେଇକି ଭାତ ଅଧିକ ଦେଇକି କେମିତି କେମିତି ଗୋଟେ କରିକି ମୁଁ ଖାଇ ଦଉଛି। ହେଲେ କୁର୍ମି ହେଇଛି। କୁର୍ମି ହେଇଛି, କୁର୍ମିକୁ ମୋର ଆକ୍ଚୁଆଲି ମେଡିସିନ ପ୍ରୋବ୍ଲେମ। ତ ଆଲର୍ଜି ମୋର। ମୁଁ ମେଡିସିନ କୌଣସି ମେଡିସିନ ମୁଁ ଖାଇପାରିବି ନାହିଁ ୱିଦାଉଟ୍ ଡକ୍ଟରକୁ ନ ଦେଖେଇକି। ସୋ କ'ଣ କରିବି? ମେଡିସିନ ଆଣିକି ରଖିଦେଇଛି କିନ୍ତୁ ମୁଁ ଖାଉନି, ଡରିକି ଖାଉନି। ସାଙ୍ଗେ ସାଙ୍ଗେ ରିଆକ୍ସନ ହେଇଯିବ, 5-10 ମିନିଟ୍ ଭିତରେ ମୋର ରିଆକ୍ସନ ଷ୍ଟାର୍ଟ ହେଇଯିବ। ତ ମୁଁ ପିତା କଲରା ଶାଗକୁ ଭାଜିକି ଖାଉଛି, ପିତା ହେଲେ କୁର୍ମି ମରିଯିବ। ଆଉ କଲରା ଭଜା କରିକି ଖାଉଛି ଯେ କୁର୍ମି ମରିଯିବ। କିନ୍ତୁ କିଛି କାମ କରୁନି। ତ କୁହନ୍ତୁ, ପିତା ଖାଇଲେ ଜଗତ ଜିତା କେମିତି ହେବି? ଏଠି ବା କୁର୍ମି ମରୁନି। ଆଉ କୁର୍ମି ମରୁନି, ଜଗତ ଜିତା ତ ଛାଡ଼ି ଦିଅ। ଭାଇ, କିଛି ଗୋଟେ ଯଦି ସିରପ ଥାନ୍ତା, ସେ ସିରପ ହେଲେ ଖାଇଦିଅନ୍ତି। କହିଲେ ଆଡଲ୍ଟଙ୍କ ପାଇଁ ସିରପ ଆଭେଲେବଲ ନାହିଁ, ଓନ୍ଲି ଚାଇଲ୍ଡ। ତ କ'ଣ କରିବା? ମୁଁ ଖାଇବିନି ନା କ'ଣ?